ଦେଖନ୍ତୁ, ଏ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର ଏନ୍ଏସି। ଏ ରଣପୁର ଏନ୍ଏସିରେ ଆରଏମ୍ସି କାମ ଚାଲିଛି 1.5 କୋଟି ଟଙ୍କାର। ଏ ଯେଉଁ ଆରଏମ୍ସି କାମ ଚାଲିଛି, ମୁଁ କ୍ୟାମେରାମ୍ୟାନ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଭଳି ଇଟାରେ ଏଠି କାମ ଚାଲିଛି, ଏ ଇଟା ଯଦି ଅନୁମାନ କରାଯାଏ ମ୍ୟାକ୍ସିମମ୍ 2-3 ବର୍ଷ ଭିତରେ ଏ ଇଟା ହେଉଛି, ଏ ଇଟା ବି କିଛି ରହିବନି, ଇଏ ପାଉଁଶରେ ପାଲଟିଯିବ। ଇଏ ଖାଲି ପାଉଁଶ ନା, ଏଥିରେ ସିମେଣ୍ଟ ଅଛି ନା ସିମେଣ୍ଟର କିଛି ମିଶ୍ରଣ ବି ଅଛି। ମୁଁ କ୍ୟାମେରାମ୍ୟାନ୍କୁ ଦେଖାଇବା ପାଇଁ ଚାହିଁବି, କଣ୍ଟ୍ରାକ୍ଟର କେମିତି ଚାହିଁଛି ଠକି ନେବ ଏବଂ ଠକିକି କୋଟି କୋଟି ଟଙ୍କା କେମିତି ହଡ଼ପ କରିବ। ଏବଂ ମୁଁ ଦେଖାଇବା ପାଇଁ ଚାହିଁବି, ଏଠି ଯେଉଁ ସିମେଣ୍ଟ ବି ଲାଗୁଛି, ଏ ସିମେଣ୍ଟର ମାନ ମଧ୍ୟ ବି ଏତେ ଭଲ ନାହିଁ, ଯିଏକି ଏଭଳି ମାନର ସିମେଣ୍ଟ ମଧ୍ୟ ବି ଲାଗିଲେ ଏ ଘରଟା ଘର ଲଙ୍ଗଜିତ୍ ମଧ୍ୟ ବି ବଢ଼ିବ। ଆପଣଙ୍କୁ ଏତିକି କହି ରଖିବୁ ଯେ ଏଠି ଯେଉଁଭଳି ଭାବରେ କାମ ଚାଲିଛି ଏବଂ ଏ କାମ ଏଇଭଳି ଭାବରେ କାମ ଚାଲିଛି, ଏ କାମ ଦେଖନ୍ତୁ, ଏ କାନ୍ଥରୁ ମଧ୍ୟ ବି ଖାଲି କାନ୍ଥରେ ବାଲିମୟ, ବାଲି ବ୍ୟତୀତ ଏଥିରେ ସିମେଣ୍ଟ ବି କିଛି ନାହିଁ। ଯଦି ହାତ ମରାଯାଏ ତ ଏଥିରୁ ବାଲି ଫରଫର ହେଇକି ଝରୁଛି। ଏ ଏହାର ମୂଲ୍ୟ ବି କିଛି ନାହିଁ, ଇଏ ମାସକ ତଳୁ କାମ ହେଇଥିଲେ ମଧ୍ୟ ବି ଏ ବାଲିର ଏହାର ମୂଲ୍ୟ ବି କିଛି ନାହିଁ। ଆପଣ ଦେଖନ୍ତୁ ବାଲି ବାଲି ଏହାର ବାଲିର ମାନେ ଖାଲି ବାଲି ସିମେଣ୍ଟ କାମ ଚାଲିଛି। ମୁଁ ଆପଣ ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ମୁଁ ତାହେଲେ କଥାବାର୍ତ୍ତା କରିବି, କେଉଁ ଟାଇପ୍ର ଏଠି କାମ ଚାଲିଛି, କିଭଳି ଭାବରେ କାମ ଚାଲିଛି, ଏ କାମକୁ କେମିତି ଯନ୍ତ୍ରୀ ଏବଂ କଣ୍ଟ୍ରାକ୍ଟର ମିଳିତ ଭାବରେ ଏ କାମକୁ କେମିତି ହେଉଛି ଲୁଟି ଲାଟି କରି ହେଉଛି ଖାଇଯିବେ ଏବଂ ଏହାର ବର୍ଷ 2 ବର୍ଷ ପରେ ଏ ଭୁଷୁଡ଼ି ପଡ଼ିବ, ଏହା ଆଙ୍କର ହେଉଛି ମୁଖ୍ୟ ହେଉଛି ମାଧ୍ୟମ। ଆଉ ଆସନ୍ତୁ ଆଉ ଜଣଙ୍କୁ ଆମେ ହେଉଛି କଥା ହେବା, କୁହନ୍ତୁ ଏ ଯେଉଁ ପ୍ରକାର କାମ ଚାଲିଛି, ଏ କେଉଁ ଟାଇପ୍ର କାମ ଚାଲିଛି? ନିମ୍ନମାନର କାମ ଚାଲିଛି, ବାଲି ଗୋଡ଼ି ସିମେଣ୍ଟର କିଛି ବି ଭାଗ ନାପ ନାହିଁ, ଯେ ଯାହା ମନ ଇଚ୍ଛାରେ ଯିଏ ଯେମିତି ପକେଇ କରୁଛନ୍ତି, ଓ ସିମେଣ୍ଟର ବି କିଛି ନାଁ ନାହିଁ। ଆଉ ଏଠି ବି କେହି ବି ଆସିବାର ନାହିଁ, ସ୍ଥାନୀୟ ଲୋକଙ୍କୁ ବି ଜଣାଇ ନାହିଁ, କିଛି କେଉଁ ପ୍ରଶାସନ ବି ଆସିବାର ନାହିଁ, କିଛି ନାହିଁ। ଅତି ନିମ୍ନମାନର କାମ ହେଉଛି, ସେଫ୍ଟି ନାହିଁ, ଲୋକ ବି ଏମିତି ସବୁ ବିନା ସେଫ୍ଟିରେ କାମ ଚାଲିଛି, କହିବାକୁ ବି କେହି ନାହାନ୍ତି, ଏଠି ଅଭିଯୋଗ ବି କେହି କରିବାର ନାହିଁ, ଯିଏ ଯେମିତି ପାଇଲା ସେ ସେମିତି କାମ କରି ଚାଲିଛନ୍ତି, ଏମିତି ଚାଲିଛି ଆଉ। କେହି ଆସିବାର ନାହିଁ, ଏଠି କେହି ଆସିବାର ନାହିଁ, ସବୁ ସବୁ ବିନା ଇଏରେ ଚାଲିଛି, କେହି କେଉଁ ମନ୍ତ୍ରୀ କେଉଁ ତନ୍ତ୍ରୀ କେହି ଆସିବାର ନାହିଁ, ଏମିତି ମନ ଇଚ୍ଛାରେ ଚାଲିଛି। ବାହାରୁ ଲୋକ ଆଣିକି କାମ କରୁଛନ୍ତି, ସିଏ ବି କିଛି ଅପୋଜ୍ କରିବାର ନାହିଁ, ଆମେ ଗ୍ରାମବାସୀ ଯାହା ଅପୋଜ୍ କଲେ କେହି ଶୁଣିବାର ନାହିଁ ଏଠି। ଆଚ୍ଛା, ଶୁଣୁଥିଲେ ଗ୍ରାମବାସୀଙ୍କର ଏଠି ଅଭିଯୋଗ ଆମେ ଶୁଣୁଥିଲେ, ତ ସ୍ଥାନୀୟ ବାସିନ୍ଦା କେଉଁଭଳି ଭାବରେ କହୁଛନ୍ତି ଯେ ଏଠି ଯନ୍ତ୍ରୀ ରହୁନାହାନ୍ତି, କିନ୍ତୁ 1.5 କୋଟି ଟଙ୍କାର କାମ ପ୍ରୋଜେକ୍ଟ ଏଠି କାମ, କେବଳ ନନ୍ ଓଡ଼ିଆ ଯେଉଁମାନେ ଓଡ଼ିଶାବାସୀ ନୁହନ୍ତି, ମାନେ ନନ୍ ଓଡ଼ିଆ ଅଛନ୍ତି, ଏବଂ ତାଙ୍କ ମାଧ୍ୟମରେ ସେ ହେଲ୍ପର ନନ୍ ଓଡ଼ିଆ ମାଧ୍ୟମରେ ଏଠି କାମ ଚାଲିଛି। ଏବଂ ଏ କାମ ଆସନ୍ତୁ ଆମ ପାଖରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ଆମେ ତାଙ୍କ ସହିତ ଟିକେ କଥା ବି ହେଇଯିବା। କଭି କଭି ଆତା ହେ, କଭି କଭି ହର ଦିନ ଆତା ହେ, ଉସକା ୟେ ଜୋ ଦେଖନେ ବାଲା ହେ ଆଏଗା ଗ୍ୟାର ବରା ବଜେ ଆଏଗା। ଦେଖନ୍ତୁ ଏଠି ଇଞ୍ଜିନିୟର ରହୁନାହାନ୍ତି, କେବେ କେବେ କୁଚିତ ତାଙ୍କ ଇଚ୍ଛା ହେଲେ ଏଠି ଆସନ୍ତି, ଯାହା ତାଙ୍କର କାମ କରୁଥିବା ଲୋକ ଏଠି ହେଉଛି କହିଲେ। ଇଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିର ଆରଏମ୍ସି କାମ, 1 କୋଟି ଟଙ୍କାର କାମ ହେବ। ଏ କାମ କେମିତି କେତେ ଶୀଘ୍ର ଭୁଷୁଡ଼ିବ ଏବଂ ଏ କାମ କେତେ ଶୀଘ୍ର ଲସ୍ ହେବ, ଏବଂ 1 କୋଟି ଟଙ୍କା ମିଳିତ ଭାବରେ ଯନ୍ତ୍ରୀ ଠିକାଦାର ସରକାର ମିଶିକି ଖାଇଯିବେ। ରଣପୁରରୁ ପ୍ରସନ୍ନ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।